ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମକୁ 1.5 ଲକ୍ଷ ଟଙ୍କା ମିଳିଲା। ସେ ଯୋଜନା ନ ରହିଥାନ୍ତା, ଆମ ସ୍ୱାମୀକୁ ପାଇନଥାନ୍ତୁ ନା ଆମ ପରିବାର ବି ଚଳିନଥାନ୍ତା। ବିଏସ୍କେୱାଇ ଗରିବଙ୍କ ପାଇଁ ବରଦାନ ସାଜିଛି, ଅସହାୟଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚାଉଛି ଏହି ଜନକଲ୍ୟାଣକାରୀ ଯୋଜନା। ଯେତେବେଳେ ଘରେ କାହାରି ରୋଗ ହୁଏ କିମ୍ବା ହଠାତ୍ ମାରାତ୍ମକ ରୋଗର ଶିକାର ହେବାକୁ ପଡ଼େ, ସେତେବେଳେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଏ। ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ ଉପରେ ବିପଦଜନକ ପ୍ରଭାବ ପଡ଼େ। ଜୀବନ ରକ୍ଷା ପାଇଁ ସବୁ ସମୟ ସରିଯାଏ ଆଉ ପରିବାର ଦାରିଦ୍ର୍ୟ ସୀମାରେଖା ତଳକୁ ଠେଲି ହୋଇଯାଏ। ନିଜର ସର୍ବସ୍ୱ ହରାଇବା ପରେ ଜୀବନ ବଞ୍ଚିଯାଏ ସତ, କିନ୍ତୁ ନୂଆ ଜୀବନ ପାଇବା ପରର ସମୟ ଭାରି ଯନ୍ତ୍ରଣାସିକ୍ତ ହୁଏ। ଭଲରେ ଜିଇଁବା ପାଇଁ କଷ୍ଟସାଧ୍ୟ ହୋଇପଡ଼େ। ଓଡ଼ିଶାବାସୀଙ୍କର ଏହି କଷ୍ଟ, ଗରିବ ପରିବାରର ଏହି ଅଭିଶପ୍ତ ମୁହୂର୍ତ୍ତକୁ ମର୍ମେ ମର୍ମେ ଅନୁଭବ କରି ଜନତାଙ୍କ ଜୀବନର ସୁରକ୍ଷା ପାଇଁ ଦୂରଦ୍ରଷ୍ଟା ମୁଖ୍ୟମନ୍ତ୍ରୀ ଘରେ ଘରେ ଧରାଇ ଦେଲେ ସ୍ମାର୍ଟ କାର୍ଡ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଯାହା କୋଟି କୋଟି ଓଡ଼ିଆଙ୍କ ସ୍ୱାସ୍ଥ୍ୟର ସୁରକ୍ଷା କବଚ ସାଜିଛି। ଯେତେ ବଡ଼ ରୋଗ ହେଉ, ଯେତେ ମାରାତ୍ମକ ହେଇଥାଉ, ମେଡିକାଲ ପହଞ୍ଚୁ ପହଞ୍ଚୁ ହିଁ ତୁରନ୍ତ ଚିକିତ୍ସା ମିଳୁଛି। ଓପିଡିରୁ ଅପରେସନ, ଔଷଧରୁ ଆଇସିୟୁ, ରୋଗୀଙ୍କର ରୋଗ ନିରୂପଣ ଯାଏଁ ବିଏସ୍କେୱାଇ କାର୍ଡ ମାଧ୍ୟମରେ ହେଉଛି ମାଗଣା ଚିକିତ୍ସା, ଯେଉଁଥିପାଇଁ ଗରିବ ଅସହାୟ ରୋଗୀଙ୍କ ସହ ସମସ୍ତ ହିତାଧିକାରୀଙ୍କୁ ଆଉ ସେବା ସୁବିଧା ପାଇବାରେ ହନ୍ତସନ୍ତ ହେବାକୁ ପଡ଼ୁନି। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯାଉଥିଲା ବେଳେ ମହିଳାଙ୍କ ପାଇଁ ଦୁଇଗୁଣା ଅର୍ଥାତ୍ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ଅଛି। ସରକାରୀ ହସ୍ପିଟାଲ ଏବଂ ଘରୋଇ ମେଡିକାଲରେ ବିଏସ୍କେୱାଇର ସୁବିଧା ମିଳୁଛି। ରାଜ୍ୟ ବାହାରେ ବି ବଡ଼ ବଡ଼ ହସ୍ପିଟାଲରେ ବିଶ୍ୱସ୍ତରୀୟ ଚିକିତ୍ସା ସେବା ସ୍ମାର୍ଟ କାର୍ଡ ମାଧ୍ୟମରେ ଯୋଗାଇ ଦେଉଛନ୍ତି ନବୀନ ସରକାର। ସ୍ୱାସ୍ଥ୍ୟ ସଙ୍କଟ ସମୟରେ ରାଜ୍ୟବାସୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇ ଦେବାକୁ ସଂକଳ୍ପବଦ୍ଧ କୋଟି ଓଡ଼ିଆଙ୍କ ମୁରବୀ, ଏ ଜାତିର ଜନନେତା ନବୀନ ପଟ୍ଟନାୟକ। ପ୍ରତିଟି ଜୀବନ ମୂଲ୍ୟବାନ। ଜୀବନ ପାଇଁ ବିଏସ୍କେୱାଇ ବରଦାନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିକିରି ନବୀନ ବାବୁ ବହୁତ ଭଲ କାମ କରିଛନ୍ତି। ସେ ବହୁତ ଲୋକଙ୍କର ଜୀବନ ବଞ୍ଚେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ମୁଁ ଭଲ ହେଇ ସରକାରଙ୍କୁ ଧନ୍ୟବାଦ ଦେଉଛି, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।